ବାବୁନ କୋଉଠି ଲୋକେସନ? ଦେ ଏଡୁଲା ଓଲା ଓଲାରେ ଓଲା ସେଠୁ ଓଲା ହଁ ଓଲା କୋଉଠି ଲେଖା ହେଇଛି ଓଲା ଓଲା ଏଇଠୁ ଓଲଉନୁ ଡେଉଁନୁ ଡେଉଁନୁ ସେଇଠି ହଁ ସେଇଠି ବୁଲା ଏଡକୁ ବୁଲା ସେଇଠି ଯାଇକି ସେଇ ଚାରି କତିକି ଯା ଆଉ ସେଇ ଯୁଆଡେ ଚାରି କତିକି ଯା ଯାଉଛି ଯୋଉଠି ଯୁଆଡେ ଚାରି ଯାଉଛି ଠିଆ ଯା ହେଇଛି ଚାରି ପଛ ପଟେ ଠିଆ ହେଇଛି ତୁ ଆଗୁଆ ଦୌଡିବୁ ଆଉ କିଏ ତମ ସହିତ ଓହ୍ଲେଇ ନାହାନ୍ତି? ହଁ ଓହ୍ଲେଇଥିବେ ପୁଳାଏ ନାଇଁ କେହି ନାହାନ୍ତି ଆଉ ମୁଁ ତ ସେତେବେଳେ ଓହ୍ଲେଇଲି ଏଇ ଗୋଟାଏ ଘରେ ସମସ୍ତେ ଲୁଟିବେ କାମ କିଛି ନାହିଁ ତମର କଣ ଓଲୁ ଓଲୁ କୋଉଠି ଗୁଟୁର ଗୁଟୁର ସେ କଣ ନମ୍ବର ଠିଆ ହେଇଛି ପଛକୁ ଆସୁନୁ ବେ ଏଇ ଘରକୁ ଆସୁନୁ ଠିଆ ହେଇଛି ଗୋଟେ ଏଠି ମତେ ମାରୁଛ ନା କଣ ଗାଡି କୋଉଠୁ ଗଳିଗଲା ଏଇ ଆଉ ଏଇଟା କିଏ ଏଇଟା ଭଲ ଦୌଡୁଛି ସୋନି ସୋନି ଭଲ ଦୌଡେ ସେ ଦୌଡା ଟା ଭଲ ଜାଣିଛି ସେ ଭଲ ବୁଲି ବାଲିକିରି ଦୌଡୁଛି ତ ସେ ଭଲ ଦୌଡାଟା ହିଁ ଜାଣିଛି ଆଉ କିଛି ଜାଣିନି କଣ ହେଇଛି ଓକେ କେହି ଗୁଡା କଣ ଦେଖାଉନାହାନ୍ତି 18 ଜଣ ଅଛନ୍ତି କେହି ଗୁଡା କୋଉ ଦେଖୁନାହାନ୍ତି ଆମେ ଜୁନ ବାହାରେ ଅଛେ ନା ଜୁନ ଭିତରେ ଅଛେ ଜୁନ ଭିତରେ ଅଛି ମତେ ମାରି ଦେଇଥିଲା ଆଉ ହେଡସଟ ଖାଇଲା କିଏ କୋଉଠି ମାଇଲା ସେ ଘର ଭିତରେ ହେଡସଟ ଗୁଡା ଖାଇଲା ତାକୁ ବଞ୍ଚିବାକୁ ଗଲାଣି ଘର ଭିତରେ ଅଛି ସେ ଘର ଭିତରେ 2 ଜଣ ଅଛନ୍ତି ଦେଖିଲି ସେ ଘର ଭିତରେ ଅଛନ୍ତି ଦେଖିଲି ମୁଁ ତାକୁ 3 ଥର ମାରି ସାଇଲିଣି ମରାମରି ବହୁତ କାହିଁ କୋଉଠି ବାପି ସେ ଆସୁନି ତ ମାରିଦେଲି ମାରି ସାରିଲୁଣୁ ଆଉ ଆଉଟା କିଏ ଗୋଟେ ଦେଖଉଛି